ବରେଣ୍ୟ ସଭାପତି, ମଞ୍ଚାସୀନ ଅତିଥିବୃନ୍ଦ, ପୂଜ୍ୟ ଗୁରୁଜୀବୃନ୍ଦ, ମୋର ସହପାଠୀ ତଥା ସ୍ନେହର ଭାଇ ଭଉଣୀ, ଆଜି ହେଉଛି ପଠାଣି ସାମନ୍ତଙ୍କ ଜନ୍ମ ଜୟନ୍ତୀ। ମୋତେ ଏହି ଅବସରରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପଠାଣି ସାମନ୍ତଙ୍କ ପୁରା ନାମ ହେଉଛି ସାମନ୍ତ ଚନ୍ଦ୍ରଶେଖର ସିଂହ ସାମନ୍ତ। ସେ ହେଉଛନ୍ତି ଜଣେ ଜ୍ୟୋତିଷ ବୈଜ୍ଞାନିକ ତଥା ଜଣେ ସାଧକ। ଦୁଇଟି ପାଉଁଶ ନଳ ସାହାଯ୍ୟରେ ପାହାଡ଼ର ଦୂରତା ମାପ କରିଥିଲେ। ତାଙ୍କର ସଂସ୍କୃତ ଓ ଗଣିତ ପ୍ରତି ଅଗାଧ ପାଣ୍ଡିତ୍ୟ ରହିଥିଲା। ସେ ଯେଉଁ ଅମୂଲ୍ୟ ଗ୍ରନ୍ଥ ରଚନା କରିଥିଲେ ତାହାର ନାମ ହେଉଛି ସିଦ୍ଧାନ୍ତ ଦର୍ପଣ। ତାହା ସାରା ପୃଥିବୀବାସୀଙ୍କ ପାଇଁ ଏକ ମହାନ ଦାନ ସ୍ୱରୂପ ଅଟେ। ଓଡ଼ିଶାର ସର୍ବସାଧାରଣଙ୍କ ପାଇଁ ଏହା ଥିଲା ପ୍ରଯୁଜ୍ୟ ଗ୍ରନ୍ଥ। ବ୍ରିଟିଶ ସରକାର ଶେଷରେ ପଠାଣି ସାମନ୍ତଙ୍କୁ ମହୋପାଧ୍ୟାୟ ଉପାଧି ପ୍ରଦାନ କରିଥିଲେ। ପାଞ୍ଜିକୁ ଠିକ୍ ଭାବେ ଗଣନା କରାଇଥିଲେ ପଠାଣି ସାମନ୍ତ। ବିଧିବଦ୍ଧ ଭାବେ ଏହି ଓଡ଼ିଶାର ପଞ୍ଜିକା ରୂପେ ଗ୍ରହଣ କରାଗଲା। ପଠାଣି ସାମନ୍ତ ଚିର ରୋଗିଣା ଥିଲେ, କିନ୍ତୁ ଜଗନ୍ନାଥଙ୍କର ସେ ଥିଲେ ପରମ ଭକ୍ତ। ସେ ଶେଷ ଜୀବନରେ ସେ ଗଭୀର ଆଶା ପୋଷଣ କରିଥିଲେ ପୁରୀ ଜଗନ୍ନାଥ ଧାମରେ କଟାଇବା ପାଇଁ। ତେଣୁ ପଠାଣି ସାମନ୍ତ ଆଜି ଆମ ପାଖରେ ନାହାନ୍ତି ସତ, କିନ୍ତୁ ପ୍ରତ୍ୟେକଙ୍କ ପ୍ରାଣରେ ସେ ଭରି ଦେଇଛନ୍ତି ଅପୁରନ୍ତ ଆନନ୍ଦର ଲହରୀ। ତେଣୁ ଏକ ପ୍ରତିଧ୍ୱନି ରହିଛି, ସିଦ୍ଧାନ୍ତ ଦର୍ପଣ ହେବ ନାହିଁ ଲୟ, ନର ଦେହେ ଥିବ ଯାବତ ହୃଦୟ। ତେଣୁ ସେହି ମହାନ ସାଧକଙ୍କ ପାଦପଦ୍ମରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ମୁଁ ରହୁଛି। ଜୟ ହିନ୍ଦ।